ଆଜିର ସନ୍ଧ୍ୟା ସମୟରେ ପ୍ରଭୁ ଆମମାନଙ୍କୁ ପୁଣି ଥରେ ନୂଆ ଏକ ଅଧ୍ୟାୟ ଦ୍ୱାରା ପ୍ରଭୁ ଆଜି ଆମମାନଙ୍କୁ ସହଯୋଗ କରୁଛନ୍ତି। ଆଜିର ପ୍ରାର୍ଥନାରେ ପ୍ରଭୁ ଆମମାନଙ୍କୁ ନିଶ୍ଚିତ ଭାବରେ ଏଇ ଆପଣମାନଙ୍କ ସହିତ ଉପସ୍ଥିତ ରହି ପ୍ରଭୁଙ୍କର ଧନ୍ୟବାଦ ଦେବା ପାଇଁ ଆମମାନଙ୍କୁ ସମସ୍ତେ ଏକତ୍ର କରିଅଛନ୍ତି। ସେଥିପାଇଁ ଆସନ୍ତୁ, ସର୍ବପ୍ରଥମେ ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦେବା ସହିତ ଆପଣମାନଙ୍କୁ ମଧ୍ୟ ମୋର ଏଇ ସନ୍ଧ୍ୟା ସମୟରେ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ଼, ପ୍ରେଜ୍ ଦ ଲର୍ଡ଼। ତ ଚାଲନ୍ତୁ ପ୍ରିୟ ବନ୍ଧୁମାନେ, ଆଜିର ଶାସ୍ତ୍ରାଂଶରୁ ଆମେ ପାଠ କରିବା ଆରମ୍ଭ କରିବା, ପବିତ୍ର ବାକ୍ୟ ଅଧ୍ୟୟନ କରିବା, ଯାହା ଲେଖା ଅଛି କି ପ୍ରେରିତ ପୁସ୍ତକ ତାର 17 ଅଧ୍ୟାୟ 24 ପଦ ଗୋଟେ ପାଠ କରି ଆମମାନେ ତାର ଅଂଶ ଆମେ ବୁଝିବା। ତ ଆଉ ଥରେ କହି ରଖେ, ଯଦି ଆପଣମାନଙ୍କ ପାଖରେ ବାଇବଲ ଅଛି ତ ତାହେଲେ ମୋ ସହିତ ଚାଲନ୍ତୁ ଖୋଲିବେ ପ୍ରେରିତ 17 ଅଧ୍ୟାୟ ତାର 24 ପଦ। ମୁଁ ପଢ଼ୁଛି, ଆପଣମାନେ ଧ୍ୟାନ ଦିଅନ୍ତୁ। ଯେଉଁ ଈଶ୍ୱର ଜଗତ ଓ ତନ୍ମଧ୍ୟସ୍ଥ ସମସ୍ତ ପଦାର୍ଥ ସୃଷ୍ଟି କରିଅଛନ୍ତି, ସେ ସ୍ୱର୍ଗ ଓ ପୃଥିବୀର ପ୍ରଭୁ ହେବାରୁ ହସ୍ତ ନିର୍ମିତ ମନ୍ଦିର ସମୂହରେ ବାସ କରନ୍ତି ନାହିଁ। ପ୍ରଭୁ ଅଳ୍ପ ବାକ୍ୟ ପଠିତରେ ପ୍ରତ୍ୟେକଙ୍କୁ ବୁଝିବା ପାଇଁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ପ୍ରଭୁଙ୍କ ମହାନ ନାମ ଧନ୍ୟବାଦ ହଉ। ପ୍ରଭୁ ଆମମାନଙ୍କୁ ପୁଣି ଥରେ ଏକ ସୁଯୋଗ ଦେଲେ ଆପଣମାନଙ୍କ ସହିତ କିଛି ସମୟ ପ୍ରଭୁଙ୍କ ମାନେ ଆରାଧନା କରିବା, ଧନ୍ୟବାଦ ଦେବା। ତ ବାକ୍ୟ ଅଧ୍ୟୟନ କରୁ କରୁ ଆଜିର ସୁନ୍ଦର ବାକ୍ୟରେ ଆମମାନେ ପହଞ୍ଚି ଯାଇଛୁ, ଯାହାକି ପ୍ରେରିତ ମଣ୍ଡଳୀକୁ ପ୍ରେରିତ ପାଉଲଙ୍କ ପତ୍ର, ଯାହାକି ଲେଖାଯାଏ 17 ଅଧ୍ୟାୟରେ। ସୁନ୍ଦର ସୁନ୍ଦର ବାକ୍ୟ ଆଜିକା ସମାଜ ପାଇଁ ଏବଂ ଆଜିକାର ଯୁବ ଏବଂ ଆଜିକାର ଯେଉଁ ପରିସ୍ଥିତି ଉପୁଜି ଗଲାଣି, ତ ସେଥିପାଇଁ ଖ୍ରୀଷ୍ଟିଆନ ମାନଙ୍କ ବିଷୟରେ, ତ ଯେଉଁମାନେ ଖ୍ରୀଷ୍ଟିଆନ ଅଛନ୍ତି ସେମାନଙ୍କ ବିଷୟରେ କିଛି ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନା କରିବା ପାଇଁ ମୁଁ ଚାହେଁ। ଆଜି ସଦାପ୍ରଭୁ କହନ୍ତି ଆମମାନଙ୍କୁ ଯେ ଲେଖା ହୁଏ, ଆମେ ଯଦି ପାଠ କରି ଆମେ ଜାଣିପାରିବା। ତ ଲେଖା ହୁଏ 24ରେ କ'ଣ ଲେଖା ହୁଏ ଦେଖନ୍ତୁ, 17ର 24ରେ, ଯେଉଁ ଈଶ୍ୱର ଜଗତ ଓ ତନ୍ମଧ୍ୟସ୍ଥ ସମସ୍ତ ପଦାର୍ଥ ସୃଷ୍ଟି କରିଅଛନ୍ତି, ଯେଉଁ ଈଶ୍ୱର ଜଗତ ଓ ତନ୍ମଧ୍ୟସ୍ଥ ସମସ୍ତ ପଦାର୍ଥ ସୃଷ୍ଟି କରିଅଛନ୍ତି। ଆମମାନଙ୍କର ଆଜିକା ଜୀବନରେ, ଆଜିକା ଯୁଗରେ ଅନେକ ଲୋକ, ଅନେକ ବୈଜ୍ଞାନିକ ବାହାରିଲେଣି, ଅନେକ ମାନେ ଟେକ୍ନୋଲୋଜି ବାହାରିଲାଣି। ଲୋକ କେତେ ଜଣ କହିଥାନ୍ତି, ଏଇଟା ମୁଁ କରିଛି, ମୁଁ କରିବା ଦ୍ୱାରା ହେଇଛି। ଯିଏ ବି କିଛି ଜିନିଷ କ୍ରିଏଟିଭେଟ୍ କରେ, ସେ ପ୍ରଭୁଙ୍କ ବିନା ଆଶୀର୍ବାଦରେ, ବିନା ଚାଳନାରେ ସେ କେତେବେଳେ କିଛି କରିପାରେ ନାହିଁ। ହଁ, ଯେତେବେଳେ ଆମେ କିଛି ବି ଜିନିଷ ଆମେ କରୁଛୁ, ପ୍ରଭୁ ସବୁ କିଛି ଜାଣନ୍ତି, କାହିଁକି ନା ସେ ସୃଷ୍ଟିର ମାଲିକ, ସେ ସୃଷ୍ଟିର ସୃଷ୍ଟିକର୍ତ୍ତା। ହଁ ମୋ ବନ୍ଧୁମାନେ, ଆମମାନେ ଭୁଲିଯିବା ନାହିଁ ପ୍ରଭୁଙ୍କୁ କି ସେ ଏଇ ଜଗତରେ କିଛି ତାଙ୍କର ଅବଦାନ ନାହିଁ। ତାଙ୍କ ଦ୍ୱାରା ହିଁ ଆଜି ଆମମାନେ ଏ ସ୍ଥାନରେ ଅଛୁ ଆଉ ଆମମାନଙ୍କୁ ଏଇ ପୃଥିବୀକୁ ସେ ନିର୍ମାଣ କଲେ। ସେଥିପାଇଁ ସେ ସ୍ପଷ୍ଟ ଭାବରେ ଲେଖୁଅଛନ୍ତି। ଆପଣମାନେ ଯଦି ଦେଖିବେ, ନିଶ୍ଚିତ ଭାବରେ ଯେଉଁ ପରିବାର ସହିତ ଯଦି ସେୟାର କରିବେ, ନିଶ୍ଚିତ ଭାବରେ ଆପଣମାନେ ଆଉ ଟିକେ କ୍ଲାରିଫିକେସନ୍ ହେଇପାରିବେ, ଅନ୍ୟମାନେ ବି ଏ ବିଷୟ ବୁଝିପାରିବେ। ଅନ୍ୟମାନେ କୁହନ୍ତି, ଯୀଶୁ କିଏ ଏପର୍ଯ୍ୟନ୍ତ ସିଏ ଜାଣିନାହାନ୍ତି। ତ ଆମ ସେମାନଙ୍କୁ ଆମକୁ ଜଣେଇବାକୁ ପଡ଼ିବ। ତ ଲେଖା ହୁଏ ଗୋଟିଏ ଗୋଟିଏ ଆମେ ସୁନ୍ଦର ପ୍ରାଞ୍ଚଳ ଭାବରେ ଲେଖା ଅଛି, ଯେଉଁ ଈଶ୍ୱର ଜଗତ ଓ ତନ୍ମଧ୍ୟସ୍ଥ ସମସ୍ତ ପଦାର୍ଥ ସୃଷ୍ଟି କରିଅଛନ୍ତି, ସେ ସତ୍ୟ ସନାତନ ପରମେଶ୍ୱର, ସିଏ ଏକମାତ୍ର ଜୀବିତ ପରମେଶ୍ୱର। ସିଏ କ'ଣ କି ଜଗତ ଆଉ ତନ୍ମଧ୍ୟସ୍ଥ ସମସ୍ତ, ଏଇ ପୃଥିବୀରେ ଯେତେ ସବୁ ଆମେ ଦେଖୁଛୁ, ଯେତେ ସବୁ ହେଲା ଗଛ ପତ୍ର, ବୃକ୍ଷ ଲତା, କାରଖାନା ହେଲା, ବସ୍ ଗାଡ଼ି, ଯେତେ ସବୁ ଆମେ ଦେଖୁଛୁ, ଟେକ୍ନୋଲୋଜି ଯେତେ ବ୍ୟବହାର ଯେତେ ଅଛି, ସବୁ ପ୍ରଭୁଙ୍କ ଦ୍ୱାରା ସୃଷ୍ଟି ହେଇଯାଇଛି। ହାଲେଲୁୟା, ହାଲେଲୁୟା। ହଁ କି ନାହିଁ ବନ୍ଧୁମାନେ? ସେ ସ୍ୱର୍ଗ ଓ ପୃଥିବୀର ପ୍ରଭୁ। ହାଲେଲୁୟା। ସେ କୋଉଠିର? ସ୍ୱର୍ଗ ଏବଂ ପୃଥିବୀର ପ୍ରଭୁ ଅଟନ୍ତି। ହାଲେଲୁୟା। ସେ ଖାଲି ନୁହଁ ଯେ ସ୍ୱର୍ଗର ପ୍ରଭୁ, ନା, ସେ ସମସ୍ତ ବିଷୟ ସେ ସୃଷ୍ଟି କରିଅଛନ୍ତି। ସିଏ ସ୍ୱର୍ଗ ଏବଂ ଏଇ ପୃଥିବୀର ମଧ୍ୟ ସେ ମାଲିକ। ଯେମିତି ମାଲିକ, ମାଲିକ ଯିଏକି ଆମେ ବର୍ତ୍ତମାନ ଆମେ ଦେଖିଥାଉ ଆମ ଓଡ଼ିଶାର ଯଦି କାହାକୁ ଯଦି ମାଲିକ କୁହାଯାଏ କିମ୍ବା କିଏ ଯଦି ନେତୃତ୍ୱ ନିଅନ୍ତି, ତାକୁ ଆମେ ନବୀନ ପଟ୍ଟନାୟକ, କିମ୍ବା ଆମ ଦେଶର ଯଦି କିଏ ନେତୃତ୍ୱ ନେଉଥାନ୍ତି, ସେ ହେଉଛନ୍ତି ଜନପ୍ରତିନିଧି ନରେନ୍ଦ୍ର ମୋଦି, ମୁଖ୍ୟ ପ୍ରଧାନମନ୍ତ୍ରୀ। ତ ସେମାନେ ଏଇ ଆମର ଶାସନ ଭାର ସେମାନଙ୍କୁ ଦିଆଯାଇଛି। ଲୋକମାନେ ସେମାନଙ୍କୁ ନିର୍ବାଚିତ କରିଛନ୍ତି, ସେମାନଙ୍କୁ ବାଛିଛନ୍ତି କି ନେତୃତ୍ୱ ନେବା ପାଇଁ। କିନ୍ତୁ ଏ ସମସ୍ତ ବିଷୟରେ ଜଣେ ସୃଷ୍ଟିକର୍ତ୍ତା ଅଛନ୍ତି, ଏ ସମସ୍ତଙ୍କ ଉପରେ ଉର୍ଦ୍ଧ୍ୱରେ, ସେ ହେଉଛନ୍ତି ସତ୍ୟ ସନାତନ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ହଁ ମୋର ବନ୍ଧୁମାନେ, ଯଦି ଲେଖା ହୁଏ ତଳେ ଆମେ ଯଦି ଦେଖିବା, ସେ ସ୍ୱର୍ଗ ଓ ପୃଥିବୀର ପ୍ରଭୁ ହେବାରୁ ହସ୍ତ ନିର୍ମିତ ମନ୍ଦିର ସମୂହରେ ବାସ କରନ୍ତି ନାହିଁ। କେଉଁଠି ବାସ କରନ୍ତି ନାହିଁ? ହାତରେ ତିଆରି କରିଥିବା ଯେଉଁ ମନ୍ଦିର ଗୁଡ଼ିକ ଅଛି, ସେଥିରେ ସିଏ ବସବାସ କରନ୍ତି ନାହିଁ, ସେଥିରେ ତାଙ୍କର କୌଣସି ଜାଗାରେ ରୁହନ୍ତି ନାହିଁ। ଏହା ମାନେ ସ୍ପଷ୍ଟ ହେବାକୁ ପଡ଼ିବ ମୋର ବନ୍ଧୁମାନେ। କେଉଁଠି ରୁହନ୍ତି ପ୍ରଭୁ? ନା ପ୍ରଭୁ ଆମମାନଙ୍କର ହୃଦୟ, ଆମମାନଙ୍କ ମନ୍ଦିର, ଏଇଟା ହେଉଛି ଆମମାନଙ୍କ ମନ୍ଦିର, ଆମମାନଙ୍କ ହୃଦୟରେ ସିଏ ରୁହନ୍ତି। ଆମମାନଙ୍କର କୌଣସି କୋଠା ବାଡ଼ି କିମ୍ବା କୌଣସି ବଡ଼ ବଡ଼ ମନ୍ଦିରରେ ସିଏ ରୁହନ୍ତି ନାହିଁ। କେତେ ବଡ଼ ମନ୍ଦିର ତିଆରି କଲେ ମଧ୍ୟ ସେଠି ପ୍ରଭୁ ରୁହନ୍ତି ନାହିଁ। ସେଠି କିଏ ରୁହନ୍ତି? କେବଳ ତାହାର ଲୋକମାନେ। ଆଜିକା ଦୁନିଆରେ, ଆଜିକା ଯୁଗରେ ଲୋକମାନେ ଦେଖିବେ ସେଇ ଜାଗାମାନଙ୍କରେ ବିଭିନ୍ନ ପ୍ରକାର ମୂର୍ତ୍ତି ରଖନ୍ତି, ଯାହାର କି ଜୀବନ ନାହିଁ କି ନାହିଁ ବନ୍ଧୁ? ପ୍ରଭୁ ଚାହାନ୍ତିନି, ପ୍ରଭୁ ସେଇ ଜାଗାରେ ରହିବା ପାଇଁ ଚାହାନ୍ତିନି। କାହିଁକିନା ପ୍ରଭୁ ଚାହାନ୍ତି ଆମମାନଙ୍କ ଜୀବନରେ ରହିବା ପାଇଁ। ଆମମାନଙ୍କ ଜୀବନରେ ଆମେ କ'ଣ ସବୁ ତାଙ୍କୁ ଦେଇପାରୁଛୁ? ଆମମାନଙ୍କ ଜୀବନରେ ଆମର ମନ୍ଦିରକୁ ଆମେ ସଜେଇ ପାରୁଛୁ କି? ହଁ ଦର୍ଶକ ବନ୍ଧୁ, ଆମେ ନିଜ ମନ୍ଦିରକୁ ସଜେଇବାକୁ ପଡ଼ିବ। ଆଉ କୌଣସି ମନ୍ଦିରକୁ ଆମେ ଯିବାକୁ ପଡ଼ିବ ନାହିଁ କି ସେ ମନ୍ଦିରକୁ ଆମେ ଏତେ କଲର୍ ଦେଇକି, ଏତେ ପେଣ୍ଟିଂ କରିକିରି, ଏତେ ଜାକ ଜମକ କରିକି ଆମେ ରଖିବାର କିଛି ନାହିଁ। କାହିଁକି ନା ସେ ମନ୍ଦିରରେ ପ୍ରଭୁ ନଥାନ୍ତି, ଆମମାନଙ୍କ ଜୀବନରେ ମୋ ପ୍ରଭୁ ଥାନ୍ତି। ହଁ ମୋ ଦର୍ଶକ ବନ୍ଧୁମାନେ, ଆମେ ଯଦି ଏ ବିଷୟ ଡିପ୍ଲି ଆମେ ଯଦି ଚିନ୍ତା କରିବା, ତ ନିଶ୍ଚିତ ଭାବରେ ଆମର ନିଜକୁ ପରିବର୍ତ୍ତନ କରିବାକୁ ପଡ଼ିବ। କୌଣସି ପ୍ରଭୁଙ୍କ ହସ୍ତ, ପ୍ରଭୁ ଯାହା ଯେଉଁ ସବୁ ସୃଷ୍ଟି କରିଛନ୍ତି, ସେଠିରେ ସେ ନାହାନ୍ତି, ସେଠି ସେଇ ମନ୍ଦିରକୁ ସେ ଯାଆନ୍ତି ନାହିଁ। ପ୍ରଭୁ ଆମମାନଙ୍କ ଜୀବନରେ ଥାନ୍ତି, ପ୍ରତ୍ୟେକ ଜୀବନରେ ଥାନ୍ତି। ତ ଯଦି ଆମେ ଦେଖିବା, ଆଉ ଯଦି ଲେଖା ହୁଏ ତାର ରେଫରେନ୍ସ ଯଦି ଆମେ ଦେଖିବା, ତ ଲେଖା ଅଛି ପ୍ରେରିତ 14 ଅଧ୍ୟାୟ, 14 ଅଧ୍ୟାୟରେ, 14 ଅଧ୍ୟାୟର 15 ଯଦି ଆମେ ଟିକେ ଦେଖିବା କ'ଣ ଲେଖା ହେଇଛି ଏଠି ଦେଖିବା, ପଢ଼ନ୍ତୁ ମୋ ସହିତ। ହେ ମହାଶୟମାନେ, କାହିଁକି ଏହି ସମସ୍ତ କରୁଅଛନ୍ତି? ଆମମାନେ ମଧ୍ୟ ଆପଣମାନଙ୍କ ପରି ସୁଖ ଦୁଃଖ ଭୋଗୀ ମନୁଷ୍ୟ, ଆପଣମାନଙ୍କ ନିକଟରେ ଏହି ସୁସମାଚାର ପ୍ରଚାର କରୁଛୁ, ଯେପରି ଆପଣମାନେ ଏହି ସବୁ ଅସାର ବସ୍ତୁଠାରୁ ବିମୁଖ ହୋଇ ଜୀବନ୍ତ ଈଶ୍ୱରଙ୍କ ପ୍ରତି ଫେରନ୍ତି। ସେ ଆକାଶମଣ୍ଡଳ, ପୃଥିବୀ, ସମୁଦ୍ର ଓ ସେସବୁରେ ଥିବା ସମସ୍ତ ସୃଷ୍ଟି କରାଇଛନ୍ତି। ହାଲେଲୁୟା। ସେ ଆକାଶମଣ୍ଡଳ, ପୃଥିବୀରେ ଯେତେ ସବୁ ବସବାସ କରନ୍ତି, ସବୁ କିଛି, ସମୁଦ୍ର, ନଦ ନଦୀ, ବନ, ପାହାଡ଼, ସବୁ ଯାହା ଦେଖୁଛନ୍ତି ଈଶ୍ୱରଙ୍କର ସୃଷ୍ଟି, ହଁ କି ନାହିଁ? ତ ଚାଲନ୍ତୁ, ପ୍ରଭୁଙ୍କୁ ଆମମାନେ ସର୍ବପ୍ରଥମେ ଅଗ୍ରାଧିକାର ଦେବା ଦରକାର। ସେ ଯେହେତୁ ଆମେ ମାନିବାକୁ ପଡ଼ିବ, ସେ ହେଉଛନ୍ତି ସୃଷ୍ଟିକର୍ତ୍ତା। ହାଲେଲୁୟା, ହାଲେଲୁୟା। ତ ପ୍ରଭୁ ଆମମାନଙ୍କୁ ସୁନ୍ଦର ଆଜିର ବାକ୍ୟରେ ଆଜି ଆମମାନଙ୍କୁ କଢ଼ାଇ ନେଲେ। ତ ସେଥିପାଇଁ ଚାଲନ୍ତୁ ମୋର ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ଏ ସୁନ୍ଦର ସମୟ ଦେଇଥିବା ସକାଶୁ ପ୍ରଭୁଙ୍କର ଧନ୍ୟବାଦ କରିବା ଏବଂ ଆମମାନେ ପ୍ରାର୍ଥନାରେ ସବୁବେଳେ ନିଜକୁ ନିୟୋଜିତ କରିବା ଏବଂ ସବୁବେଳେ ପ୍ରଭୁଙ୍କୁ ଆମମାନେ ଅଗ୍ରାଧିକାର ଦେବା, କାହିଁକିନା ସେ ହେଉଛନ୍ତି ଜଗତର ସୃଷ୍ଟିକର୍ତ୍ତା। ଆଉ ଆମମାନେ ସବୁବେଳେ ମନେ ରଖିବାକୁ ପଡ଼ିବ, କୌଣସି ମନ୍ଦିରରେ ପ୍ରବେଶ ରୁହନ୍ତି ନାହିଁ, ପ୍ରଭୁ ରୁହନ୍ତି ଆମମାନଙ୍କ ନିଜ ମନ୍ଦିରରେ। ଆମମାନଙ୍କ ଯେଉଁ ଦେଇଅଛନ୍ତି, ଯେଉଁ ହୃଦୟ ଆମମାନଙ୍କୁ ଦେଇଅଛନ୍ତି, ସେ ମନ୍ଦିରରେ ଆମମାନଙ୍କୁ ସବୁବେଳେ ଅଗ୍ରାଧିକାର ଦେବାକୁ ପଡ଼ିବ ପ୍ରଭୁଙ୍କୁ। ତ ତାହେଲେ ନିଶ୍ଚିତ ଭାବରେ ପ୍ରଭୁ ଆମମାନଙ୍କ ସ୍ଥାନରେ ସେ ବାସ କରିବେ। ତ ଆଜିର ଅଳ୍ପ ବାକ୍ୟରେ ପ୍ରଭୁ ଆମମାନଙ୍କୁ ସମସ୍ତଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ନମସ୍କାର।